ଆପଣ ତ ସିଝା ଅଣ୍ଡା ଖାଇଥିବେ, ଆମ୍ଲେଟ୍ ଖାଇଥିବେ, ତରକାରୀ ଖାଇଥିବେ, କିନ୍ତୁ ଆଜି ମୁଁ ଚୁଲିରେ ଏକ ମାଟି ଦେଇକି ଚୁଲିରେ ପୋଡ଼ିକି ଅଣ୍ଡାକୁ ସିଝେଇକି ଖାଇବି। କେମିତି ଲାଗୁଛି ଆପଣଙ୍କୁ ନିହାତି ଦେଖେଇବି। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଆଉ ସୁଆଦିଆ ବି ଲାଗେ। ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଅଣ୍ଡା ପୋଡ଼ା। ଆମେ ଏବେ ସେ ଦୁଇଟା ଅଣ୍ଡାକୁ ମୁଁ କିଛି କାଦ ଆଣିଛି, ସେ କାଦରେ ଭଲ ଭାବରେ ତାକୁ ଇଏ କରିଦେବା। କାହିଁକିନା ପୋଡ଼ିବା ନା, ଡାଇରେକ୍ଟ ପୋଡ଼ିଲେ ଫାଟିଯିବ। ତାକୁ ଟିକେ କାଦ ଦେଇଦେବା, ଭଲ ଭାବରେ ଟିକେ କାଦରେ ନେସିଦେବା। ଦେଖନ୍ତୁ ଏଇଭଳିଆ, କାହିଁକିନା କଞ୍ଚା ଅଣ୍ଡା ବେଶୀ ଟିକେ ଚାପି ଦେଲେ ଫାଟିଯିବ। ଆପଣମାନେ ଏଇଭଳିଆ କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ମୁଁ ସବୁ ଅଣ୍ଡାକୁ ପୁରା ଭଲ ଭାବରେ ମିଶାଇଦେବି। ଦେଖନ୍ତୁ କେତେ ସୁନ୍ଦର ଅଣ୍ଡାଟାକୁ ମୁଁ ଭଲ ଭାବରେ ଘୋଡ଼େଇ ଦେଇଛି ମାଟି ଦିହରୁ। ଆପଣ କେବେ ବି ଖାଇ ନଥିବେ, ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ ୟାର ମଜା ଆଉ ୟାର ଟେଷ୍ଟ କେମିତି ଲାଗୁଛି। ତା ସହିତ ମାନେ ପୋଡ଼ା ଅଣ୍ଡା ସହିତ ଟିକେ କଞ୍ଚା ଲଙ୍କା ନେଇଯିବ, ତା ଟେଷ୍ଟ ଦେଖନ୍ତୁ ପୁରା କଭର ହେଇଗଲା। ଏବେ ମୁଁ ଚୁଲିରେ ଏବେ ତରକାରୀ ବସେଇଛି, ଭଜା ବସେଇଛି, ତ ନିଆଁ ଅଛି, ତ ସେଇ ନିଆଁରେ ଆମେ ପକେଇବା। ଆସନ୍ତୁ ଦେଖିପାରୁଥିବେ ମୁଁ ତ କଲରା ଆଳୁ ଭାଜୁଛି। ଏବେ ସିଏ ହେଇଗଲାଣି, ତାକୁ ବାହାର କରିଦେବା। ବାହାର କରିକି ଯେଉଁ ଅଣ୍ଡାକୁ ଆମେ ରଖିଥିଲେ ତାକୁ ଆମେ ଏବେ ଚୁଲିରେ ପକେଇବା। ନିଆଁ ତ ପୁରା ପାଚିକି ଅଛି। ଯେଉଁ ଅଣ୍ଡାକୁ ଆମେ ଏଇଠି ରଖିଥିଲେ ମାଟିରେ, ସେଇ ଅଣ୍ଡାକୁ ଆମେ ଦେଇଦେବା। ତାକୁ ଆମେ 5 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇ ଦେଇ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବେ ଅଣ୍ଡା କେତେ ସୁନ୍ଦର ସିଝି ହେଇଥିବ। ମୁଁ ଆପଣଙ୍କୁ ବାହାର କରିକି ଦେଖେଇବି। ଅଣ୍ଡା ତ ଭଲ ଭାବରେ ହେଇଯାଇଛି, ତାକୁ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଅଣ୍ଡା ହେଇଯାଇଛି। ଅଣ୍ଡା ଗୁଡ଼ାକ ପୁରା ଶୁଖି ଯାଇଛି, ମାଟି ବି ଟାଣ ହେଇଛି। ଆମେ ତାକୁ ଟିକେ ମାଟି ଗୁଡ଼ାକ ଧୋଇକି ବାହାର କରିଦେବା। ଦେଖନ୍ତୁ ଅଣ୍ଡା ଗୁଡ଼ାକ ମୁଁ ଧୋଇ ଦେଇଛି, କେତେ ସୁନ୍ଦର ସିଝି ଯାଇଛି। ପୁରା ସିଝିଲା ଅଣ୍ଡା ଭଳିଆ ହେଇଛି। ଦେଖନ୍ତୁ ମୁଁ ଛଡ଼ଉଛି, କେତେ ସୁନ୍ଦର ଚୋପା ଗୁଡ଼ାକ ବାହାରି ଯାଉଛି। ଦେଖନ୍ତୁ ଅଣ୍ଡା ସିଝି ଯାଇଛି, ମାନେ ପୋଡ଼ା ଯେଉଁ ଅଣ୍ଡାଟା ଦେଖନ୍ତୁ ତାର କଲର୍ ବି ଦେଖନ୍ତୁ ଟିକେ ଟିକେ ପୁରା ଯେମିତି ଆଳୁ ପୋଡ଼ନ୍ତି ସେଇଭଳିଆ ହେଇଛି। ମୁଁ ଆପଣଙ୍କୁ କାଟିକି ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ପୋଡ଼ା। ତାକୁ କାଟିକି ଦେଖେଇବି, ଆପଣ ଦେଖିବେ। ଏଇଭଳିଆ ବନେଇକି ଖାଆନ୍ତୁ। ଦେଖନ୍ତୁ ପୁରା ଭିତରଟା କେମିତି ହେଇଯାଇଛି, ପୁରା ପରଫେକ୍ଟ ହେଇଯାଇଛି। ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ କରିବେ। ରହିଲି।